ସାଂସଦଙ୍କ ରକ୍ଷାବନ୍ଧନର ପ୍ରସ୍ତୁତି ବୈଠକ ସମସ୍ତଙ୍କୁ ରାକ୍ଷୀର ଅଭିନନ୍ଦନ ଜଣାଉଛି। ବର୍ଷକୁ ଥରେ ରାକ୍ଷୀ ବନ୍ଧନ ଆସେ, ଆଉ ଏବର୍ଷ ମଧ୍ୟ ଆସିଛି। ଏହି ରାକ୍ଷୀ ବନ୍ଧନ ଅବସରରେ ବାଲେଶ୍ୱର ସିଦ୍ଧିବିନାୟକ ସ୍କୁଲରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆଜିର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ଓ ରକ୍ଷାବନ୍ଧନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଭଉଣୀ ଚାହିଁବ ସ୍ଥାୟୀ କେବେ ରାକ୍ଷୀ ବନ୍ଧନ ଆସିବ, ଆଉ ଭାଇ ହାତରେ ସ୍ନେହ ଶରଦରେ ରାକ୍ଷୀ ବାନ୍ଧିବ। ଭାରତର ସାମାଜିକ, ଐତିହାସିକ, ରାଷ୍ଟ୍ରୀୟ ଓ ସାଂସ୍କୃତିକ ଜୀବନରେ ଏହି ପର୍ବର ମହତ୍ତ୍ୱ ଅନସ୍ୱୀକାର୍ଯ୍ୟ। ଜାତି, ପର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ଆନନ୍ଦ ଉତ୍ସାହରେ ପାଳନ କରିଥାନ୍ତି। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ଆମ ଭିତରେ କୌଣସି ଭେଦଭାବ ରହିନପାରେ। ଆମ ଦେଶରେ ଆଜି ଏକତାର ସବୁଠାରୁ ବଡ଼ ଆବଶ୍ୟକତା ଅଛି। ଏହି ଦିନ ବଳଭଦ୍ର ଜୟନ୍ତୀ ସାରା ଓଡ଼ିଶାରେ ପାଳନ କରାଯାଏ। ବଳରାମ ହେଉଛନ୍ତି କୃଷକମାନଙ୍କର ନେତା ଓ ଜଣେ ମହାନ ଯୋଦ୍ଧା। ଲଙ୍ଗଳ ତାଙ୍କର କୃଷି ଉପକରଣ ଓ ଯୁଦ୍ଧ ପାଇଁ ଆୟୁଧ। କୃଷି ଓ କୃଷକର ଉନ୍ନତି ବିନା ଦେଶରେ ସାମଗ୍ରିକ ଉନ୍ନତି ଅସମ୍ଭବ। ଭାରତୀୟ କୃଷି ଓ ଅର୍ଥଶାସ୍ତ୍ର ଗୋମାତା ଉପରେ ଅନେକ ପରିମାଣରେ ନିର୍ଭରଶୀଳ। ସୁଭଦ୍ରା, ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବେ ବୋଲି ବର୍ଷକ ଯାକ ଅପେକ୍ଷା କରିଅଛନ୍ତି। ଅନ୍ୟମାନଙ୍କ ଭିତରେ ଉପସ୍ଥିତ ଥିଲେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଗୋବିନ୍ଦ ଦାସ, ଅରବିନ୍ଦ ବେହେରା, ପ୍ରଦୀପ ପଣ୍ଡା, ଶୁଭଙ୍କର ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ ମଣ୍ଡଳରେ ଭେଦଭାବ ନ ରଖି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।